ଏବେ ଚାଲିଲି ପୁଅର ସ୍କୁଲକୁ। ଯେହେତୁ ତାଙ୍କ ସ୍କୁଲରେ ଫିସ୍ ଦେବାର ଅଛି, ଫିସ୍ଟା ଦେଇଦେଲେ ଗୋଟେ କାମ ସରିଯିବ। ଆଉ ଡେରି ହେଲେ ପୁଣି ଫାଇନ୍ ଦେବାକୁ ପଡ଼ିବ। ଫାଇନ୍ ଦେବା ଅପେକ୍ଷା ଫିସ୍ଟା ଦେଇଦେବାଟା ହିଁ ସବୁଠୁ ଭଲ। ବାଟରେ ଆସିଲା ବେଳକୁ ଚିନ୍ତା କରୁଥିଲି ଯେ ଗଲାବେଳକୁ ପୁଅକୁ ନେଇକି ପଳେଇବି। ଆଉ ଆସିଛି ତ ପୁଅଟା ନେଇକି ପଳେଇବି। ପୁଣି କହିଲି ନା ନା ନା, ତାକୁ ନେଇକି ଗଲେ ସେ ଘରେ କରିବ ବା କ'ଣ? କିଛି କାମ ନାହିଁ। ଏଠୁ ଯିବ ସ୍କୁଲ ଯିବ ତ ଫୋନ୍ ଧରିବ। ତା ଅପେକ୍ଷା ସ୍କୁଲରେ ଥାଉ, ସେଠି ପାଠ ପଢ଼ୁ କି ଶାଠ ପଢ଼ୁ, ଯାହା କରୁଛି କରୁ। ସେଠି ହେଲେ ମୋବାଇଲ ତ ଦେଖିବନି ନା। ସେଇଥିପାଇଁ କହିଲି ନା, ସେ ସ୍କୁଲରେ ଥାଉ, ମୋ କାମ ମୁଁ ସାରିକି ଚୁପଚାପ ପଳେଇବି। କିଛି କହିବିନି ତାକୁ କି ଜଣେଇବିନି। ଆଉ ତାଙ୍କର ଯାହା ଥିଲା ଫିସ୍ ଦେବାର ସେଠି ତୁଟି ତାଟି ଗଲା ଦେଇକି ସେଇଠୁ ଏବେ ମୁଁ ଚାଲିଲି। ଆଉ ବାହାରେ ଆସି ଦେଖିଲା ବେଳକୁ କେତେ ସୁନ୍ଦର ସେ ସବୁ ଗଛ ସଜେଇକି ସବୁ ସୁନ୍ଦର ସେ ରଖିଛନ୍ତି। ଏଠି ପିଲାମାନେ ତାଙ୍କ ଲାଇନ୍ କରିକି ଚାଲିଛନ୍ତି। ଚାରିପାଖ ଯାକ ପାହାଡ଼, ପୁରା ଶାନ୍ତ ପରିବେଶ। ଯାହା ହଉ, ଯେହେତୁ ପୁଅକୁ ନେଲିନି ସେଥିପାଇଁ ଆମ କାମ ଜଲ୍ଦି ବି ସରିଗଲା। ଆଉ ଯେହେତୁ ବୁଲିବାକୁ ଆସିଛୁ ମାନେ ଯାଉ ତ ପୁଣି ଗୋଟେ ଖାଇ ଦେଇକି ପଳେଇବା ନା। ସେଇଠୁ ବାଟରେ ଟିକେ ଗୁପଚୁପ୍ ଖାଇଦେଇ ସେଇଠୁ ଘରକୁ ଚାଲିଲୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ଜୟ ଜଗନ୍ନାଥ।